ଆଜିକାଲିର ଲାଇଫଷ୍ଟାଇଲ ଓ ଖାଇବା ପିଇବାରେ ହେଉଥିବା ପରିବର୍ତ୍ତନ କାରଣରୁ ମଣିଷର ସ୍ୱାସ୍ଥ୍ୟରେ ଏହା ଖରାପ ପ୍ରଭାବ ପଡ଼ୁଛି। ଶୁକ୍ରାଣୁର ଅଭାବ ଆଜିକାଲି ପୁରୁଷମାନଙ୍କଠାରେ ଗୋଟିଏ ବଡ଼ ସମସ୍ୟା ହୋଇଗଲାଣି। ଏହି ରୋଗକୁ ବୈଜ୍ଞାନିକମାନଙ୍କ ଭାଷାରେ ଅଲିଗୋସ୍ପାରାମିଆ ବୋଲି କୁହାଯାଇଥାଏ। ଏହି ରୋଗ ଯଦି ସ୍ୱାମୀକୁ ହୋଇଯାଏ ତେବେ ତାର ସ୍ତ୍ରୀ କେବେ ଗର୍ଭଧାରଣ କରିପାରିବ ନାହିଁ। ଶୁକ୍ରାଣୁର ସଂଖ୍ୟା ପୁରୁଷଙ୍କଠାରେ କମ୍ ହେବାର କାରଣ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଆସନ୍ତୁ ଜାଣିବା ସେହି 7ଟି କାରଣ ବିଷୟରେ। ପ୍ରଥମ କାରଣ, ମଦ ପିଇବା ଦ୍ୱାରା ଆମ ଶରୀରରେ ତିଆରି ହେଉଥିବା ଟେଷ୍ଟୋଷ୍ଟେରୋନ୍ର ଅଭାବ ଦେଖାଦେଇଥାଏ, ଯାହା କାରଣରୁ ପୁରୁଷମାନଙ୍କର ଅଣ୍ଡକୋଷର ଶୁକ୍ରାଣୁ କମ୍ ବନିଥାଏ। ଦ୍ୱିତୀୟ କାରଣ, ବିଡ଼ି ଓ ସିଗାରେଟରେ ସର୍ବଦା ସେବନ ଦ୍ୱାରା ଶୁକ୍ରାଣୁ ବନିବା କମ୍ ହୋଇଯାଇଥାଏ, ଯାହା କାରଣରୁ ଏହା ସିଧା ପ୍ରଭାବ ଆମ ଦାମ୍ପତ୍ୟ ଜୀବନ ଓ ସନ୍ତାନ ଉତ୍ପନ୍ନ କ୍ଷମତା ଉପରେ ପଡ଼ିଥାଏ। ତୃତୀୟ କାରଣ, ଅଧିକ ସମୟ ଯାଏଁ ସାଇକେଲ ସିଟ୍ ଉପରେ ବସି ଯଦି ଚାଳନା କରାଯାଏ, ଏହାଦ୍ୱାରା ଅଣ୍ଡକୋଷର ଶିର ଦବି ଯାଇଥାଏ, ଯାହା କାରଣରୁ ଶୁକ୍ରାଣୁର ଉତ୍ପନ୍ନ ବହୁତ ପ୍ରଭାବିତ ହୋଇଥାଏ। ଏମିତିକି ସନ୍ତାନ ଜାତ କରିବାର କ୍ଷମତା ହରାଇ ବସିଥାନ୍ତି। ଏଥିପାଇଁ ଏହି ଭୁଲକୁ ଲମ୍ବା ସମୟ ଯାଏ କରନ୍ତୁ ନାହିଁ। ତ କାରଣ, ଅଣ୍ଡକୋଷକୁ ଯଦି ଅଧିକ ଗରମ ପହଞ୍ଚା ଯାଉଥାଏ ତେବେ ଶୁକ୍ରାଣୁ ବନୁଥିବା କ୍ରିୟା ବହୁତ କମ୍ ହୋଇଯାଇଥାଏ। ଏଥିପାଇଁ ଭୁଲରେ ବି ଆମର ଅଣ୍ଡକୋଷକୁ ଗରମ ବସ୍ତୁର ସଂସ୍ପର୍ଶରେ ଆଣନ୍ତୁ ନାହିଁ, ଯେମିତିକି ଗରମ ପାଣିରେ ଗାଧୋଇବା, ଲ୍ୟାପଟପକୁ ଜଙ୍ଘ ଉପରେ ରଖି କାମ କରିବା ଇତ୍ୟାଦି। ପଞ୍ଚମ କାରଣ, ବିକିରଣ ବା ଏକ୍ସରେ ଆମ ଶୁକ୍ରାଣୁ ଉତ୍ପନ୍ନ କ୍ଷମତାକୁ ଶେଷ କରିପାରେ। ତେଣୁ ଯେଉଁ ଯାଏଁ ଏହାର ଜରୁରୀ ହୋଇନଥାଏ ସେ ପର୍ଯ୍ୟନ୍ତ ଏହାର ସ୍ପର୍ଶରେ ଆସିବା ଅନୁଚିତ। ଷଷ୍ଠ କାରଣ, ଅଧିକ ମୋଟା କାରଣରୁ ପୁରୁଷମାନଙ୍କର ହରମୋନ୍ କମ୍ ହେବାକୁ ଲାଗିଥାଏ, ଯାହାର ସିଧା ପ୍ରଭାବ ଆମ ଶକ୍ତି ଉପରେ ପଡ଼ିଥାଏ। ଏଥିପାଇଁ ସର୍ବଦା ଫିଟ୍ ରୁହନ୍ତୁ ଏବଂ ବ୍ୟାୟାମ କରନ୍ତୁ।